कौन हला ସେ ତାପରେ ଗୋଟେ ଜିନିଷଟା ଅଛି କାଢ ଦେଉଥିଲ ଟିକେ ମୁଁ ଭାତ ପାଉନି କିଛି ନାହିଁ। हाथ पाउनी ହଁ ହଉ ଆସ ଆସ ବସ ବସ। କଣ ହେଲା? ଆଚ୍ଛା ତମର ହାତ ପାଉନି କଣ ପାଇଁ? ଟିମ୍ପିଟା ଟିମ୍ପିଟା ମୁଁ ଦେଖିଛି ତମ ଗାଁକୁ ଗଲା ବେଳକୁ ଗାଁ ମୁହଁରେ ତେନ୍ତୁଳି ଗଛ ମୂଳେ ଗୋଟେ ଲୋହରା ବସୁଥିଲା ବସୁଥିଲା ନା ନାଇଁ? ସିଏ କଣ କରୁଥିଲା? ଲୁହା ବାଡେଇକିରି କାମ କରୁଥିଲା ନା? ତମ ବାବା ଯୋଉଦିନ ରବିବାର ଥିବ ସ୍କୁଲ ନ ଯାଇଛି ସେଇଠି ବସିକି ଦେଖୁଥିଲେ କାମ। ତମ ଭାଇର ମଧ୍ୟ ଯୋଉଦିନ ଛୁଟି ଥିଲା ସେଇଠି ବସିକି ଦେଖୁଥିଲା ନା ନାଇଁ? ତମ ଗାଁରେ ଯେତିକି ଲଙ୍ଗଳର ଲୁହାକୁ ସେ ପଜେଇକି ଲମ୍ବା କରିକି ଦଉଥିଲା, ଶାବଳ ଯାହାର ଛୋଟ ଥିଲା ତାକୁ ଲମ୍ବା କରିକିରି ପଜାପଜି କରି ଦଉଥିଲା, ଯାହାର କାତି ଧାର ନଥିଲା ପଜେଇ ଦଉଥିଲା। କଣ କରୁଛ ତମକୁ ଟିକେ ବାଡା ବାଡି କରିକି କାହିଁ ଲମ୍ବା ନ କରିକି ପଠେଇଲେ? ଆଉ ସତ କଥା କି ନାଇଁ ଭାଇମାନେ କହିଲେ? ଆରେ ଆଙ୍କ ଗାଁରେ ଲୋହରା ଶାଳ ଥାଇକିରି ସେ ଜିନିଷଟାକୁ କରିପାରିଲେନି। ଏବେ କଣ ନା ଏଇଟା ହାତ ପାଉନି କାଢିଦିଅ, ସେଇଟା ହାତ ପାଉନି ବାହାର କରିଦିଅ, ସେଇଟା ଏମିତି ହେଇଯାଇଛି ମୋ ହାତ ପାଉନି। ଏଇଟା ଗୋଟେ ବଡ ଟେନସନ। ସେଇ ଲାଗି ଟିମ୍ପି ମାଇକିନା ବିବାହଟା ଭାରି କଷ୍ଟ।